ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଜି ଆମେ କଥା ହେବା ଧନ ଲାଭର ଏକ ସୁନ୍ଦର ଉପାୟ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ଧୈର୍ଯ୍ୟର ସହ ଶୁଣିବେ। ଧନ କାହାକୁ ବା ଦରକାର ନାହିଁ। ସମସ୍ତେ ଚାହାନ୍ତି ଆମ ଜୀବନରେ ଧନର ବର୍ଷା ହଉ, ଆମ ଜୀବନ ସୁଖ ଶାନ୍ତିରେ ଭରିଯାଉ। କିନ୍ତୁ ଆପଣ ନିଜକୁ ଗୋଟେ ପ୍ରଶ୍ନ ପଚାରନ୍ତୁ ନା, ଆପଣଙ୍କୁ କ୍ରୋଧ ଆସେ କି? ଆପଣ କଣ ଅନ୍ୟ ମନରେ ଦୁଃଖ ଦିଅନ୍ତି କି? ଆପଣ କଣ ଟିକେ ଟିକେ କଥାରେ ରାଗି ଯାଆନ୍ତି କି? ଆପଣଙ୍କ କଥା କଣ ଅନ୍ୟ ଆଖିରେ ଲୁହ ଭରିଦିଏ କି? ଯଦି ହଁ, ତେବେ ଗୋଟେ କଥା ମନେ ରଖନ୍ତୁ, କ୍ରୋଧ କେବେ ବି ଏକାକି ଆସେ ନାହିଁ। ସାଙ୍ଗରେ ତାର ସାଥୀ ଭାଇମାନଙ୍କୁ ଧରିକି ଆସେ। ତା ସାଥୀମାନେ ହେଲେ ରାଗ, ଅହଙ୍କାର, ଅନ୍ୟକୁ ଅପଶବ୍ଦ କହିବା। ଏହା ହେଉଛି କ୍ରୋଧ ସହ ଆସିଥିବା ତାର ସାଙ୍ଗସାଥୀମାନେ। ସମସ୍ତ ପୁରାଣରେ ଲେଖାଯାଇଛି ଆମ ଗଳାରେ ମା ସରସ୍ୱତୀଙ୍କର ବାସ, ଆଉ ନାରାୟଣ ପୁରାଣ ଅନୁସାରେ ଆମ ଜିହ୍ୱାରେ ମାତା ଲକ୍ଷ୍ମୀଙ୍କର ବାସ। ଆଉ ମାତା ଲକ୍ଷ୍ମୀ ଏବଂ ସରସ୍ୱତୀ ହେଲେ ଦୁଇ ଭଉଣୀ। ଯୋଉଠି ମା ସରସ୍ୱତୀ ଅଛନ୍ତି, ସେଠି ମା ଲକ୍ଷ୍ମୀ ବି ଅଛନ୍ତି। ସବୁବେଳେ ଚେଷ୍ଟା କରନ୍ତୁ କି କିଭଳି ମା ସରସ୍ୱତୀଙ୍କୁ ଆପଣ ପ୍ରସନ୍ନ କରିପାରିବେ। ମିଠା ମିଠା କଥା କୁହନ୍ତୁ। ଆମେ କଥା କହିଲା ବେଳେ ନିଜ ମୁହଁ ଦେଖାଯାଏନି, ସବୁବେଳେ ସାମ୍ନା ଲୋକର ମୁହଁ ଦେଖାଯାଏ। ଯଦି ଆପଣଙ୍କର କଥାରେ ସାମ୍ନା ଲୋକ ମୁହଁରେ ସ୍ମାଇଲ ଆସିଯାଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ଜୀବନରେ ପଜିଟିଭିଟି ଖେଳିଯିବ। ଆପଣଙ୍କ ଉପରେ ମା ସରସ୍ୱତୀ ପ୍ରସନ୍ନ ହେବେ ଏବଂ ମା ସରସ୍ୱତୀ ପ୍ରସନ୍ନ ହେଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ବି ପ୍ରସନ୍ନ ହେବେ। ଆମ ହାତର ରେଖା ସବୁବେଳେ ପରିବର୍ତ୍ତନଶୀଳ। ଆମ ଭାଗ୍ୟ ଆମ ହାତର ରେଖାରେ ହିଁ ଅଛି। ଯଦି ଆପଣ ଖରାପ ଶବ୍ଦ କହୁଥିବେ, ଅନ୍ୟକୁ ଦୁଃଖ ଦେଉଥିବେ, ଅନ୍ୟ ଆଖିରେ ଲୁହ ଦେଉଥିବେ, ଯେବେ ଆପଣ ଜ୍ୟୋତିଷଙ୍କ ପାଖକୁ ଯିବେ, ଜ୍ୟୋତିଷ କହିବେ ଆପଣଙ୍କ ଭାଗ୍ୟରେ ଶନି ମହାରାଜଙ୍କର କୋପ ଦୃଷ୍ଟି ଅଛି, ଆପଣଙ୍କର ପିତୃଦୋଷ ଅଛି। ଦେଖନ୍ତୁ, ଆପଣ ଅନ୍ୟକୁ ଖୁସିରେ ରଖୁଥିବେ, ସବୁବେଳେ ମିଠା ମିଠା କଥା କହୁଥିବେ, ତ ଆପଣ ଶୁଣିବେ ଆପଣଙ୍କର ରାଜଯୋଗ ଅଛି, ବିଦେଶ ଯାତ୍ରା ଅଛି। ତ ସବୁବେଳେ ଚେଷ୍ଟା କରନ୍ତୁ ଯେପରି ଅନ୍ୟକୁ ଖୁସିରେ ରଖିବେ, ଯେପରି ଆପଣଙ୍କର ଗଳାରୁ ସବୁବେଳେ ମିଠା ମିଠା କଥା ବାହାରିବ, ଆପଣଙ୍କ ଗଳାରୁ ସବୁବେଳେ ପଜିଟିଭ କଥା ବାହାରିବ, ଯେମିତିକି ଅନ୍ୟ ମୁହଁରେ ହସ ଖେଳିଦବ। ସମସ୍ତେ ଚାହାନ୍ତି ମୋର ଧନର ଅଭାବ ନ ହେଉ। ଯଦି ମୋ କଥାରେ ଆପଣ ଏକମତ, ତାହେଲେ କମେଣ୍ଟ ସେକ୍ସନରେ ୟେସ୍ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣ ନିଜ ମୁହଁରେ ପ୍ରକାଶ କରନ୍ତୁ, ମୋର ଧନ ଦରକାର, ମୋର ଉତ୍ତମ ସ୍ୱାସ୍ଥ୍ୟ ଦରକାର, ମୋ ପରିବାରର ଖୁସି ମୋର ଦରକାର। ଦେଖିବେ ଆପଣ ଯାହାବି ଆପଣଙ୍କ ଗଳାରେ କହିବେ, ମାତା ଲକ୍ଷ୍ମୀ ପ୍ରସନ୍ନ। ବୀଣାର ସ୍ୱର ପରି ମଧୁର କଥା କହି ସରସ୍ୱତୀ ମାଙ୍କୁ ପ୍ରସନ୍ନ କରନ୍ତୁ। ଦେଖିବେ ଜୀବନରେ କେବେ ଧନର ଅଭାବ ରହିବ ନାହିଁ, ଖୁସିରେ ରହିବେ। ମୋ କଥାକୁ ଧ୍ୟାନର ସହ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମୋର এই ଛୋଟିଆ ପ୍ରୟାସ ଆପଣଙ୍କ ଜୀବନରେ ହସ ଖୁସି ଭରିଦଉ। ଭିଡିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହା ମୋତେ ଉତ୍ସାହିତ କରିବ ଏହିପରି ନୂଆ ନୂଆ ଭିଡିଓ ବନେଇବାକୁ। ମୋ ସହ ଯଦି ଯୋଡ଼ି ରହିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରି ଅନ୍ୟ ଜୀବନରେ ବି ଖୁସି ଭରି ଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଥରେ କଥା ହେବା ଏକ ନୂଆ ଟପିକରେ।